ରାଜ୍ୟରେ ହେଉଛି ଅସହ୍ୟ ତାତି, ଆଉ ଏହି ଗରମରେ ସମସ୍ତେ ହନ୍ତସନ୍ତ ହେଉଛନ୍ତି। ଏମିତିକି ଏହି ଖରାର ପ୍ରଭାବରୁ ଦେବାଦେବୀ ବି ବର୍ତ୍ତୁ ନାହାନ୍ତି। ଖରା ଗରମ ଭିତରେ କାକଟପୁର ମଙ୍ଗଳା ମନ୍ଦିରରେ ଏକ ଚମତ୍କାରୀ ଘଟଣା ଦେଖିବାକୁ ମିଳିଛି। ଖରାର ଅସହ୍ୟ ତାତିରେ ମା ମଙ୍ଗଳାଙ୍କ ପ୍ରତିମାରୁ ଝାଳ ବାହାରୁଛି, ଯାହାକୁ ଦେଖିବା ପରେ ଆପଣ ମଧ୍ୟ ବିଶ୍ୱାସ କରିବା ପାଇଁ ପଛେଇବେ ନାହିଁ। ଜାଣନ୍ତୁ ଏହି ମନ୍ଦିରର ବିଶେଷତ୍ୱ ବିଷୟରେ। ଅଲୌକିକ ନୀଳାର ଶକ୍ତିପୀଠ ହେଉଛି କାକଟପୁର ମା ମଙ୍ଗଳାଙ୍କ ଶକ୍ତିପୀଠ। ମା ଏଠି ସାକ୍ଷାତ ପାଷାଣ ପ୍ରତିମା ସ୍ୱରୂପରେ ବିରାଜମାନ କରିଛନ୍ତି। ଏବେ ଗ୍ରୀଷ୍ମ ପ୍ରବାହରେ ମାଙ୍କ ପାଷାଣ ପ୍ରତିମାରୁ ବାହାରୁଛି ବିନ୍ଦୁ ବିନ୍ଦୁ ଝାଳ, ଘୋରି ହୋଇଯାଉଛନ୍ତି ମାଙ୍କ ପାଷାଣ ବିଶ୍ରାମଶିଳା। ଓଡ଼ିଶାରେ ଗୋଟେ କଥା ରହିଛି, ବିଶ୍ୱାସେ ମିଳେଇ ହରି ତର୍କେ ବହୁ ଦୂରେ, ଅର୍ଥାତ୍ ଓଡ଼ିଆମାନେ ହେଉଛନ୍ତି ଈଶ୍ୱର ବିଶ୍ୱାସୀ। ଓଡ଼ିଆ ପରମ୍ପରାରେ ରହିଛି ବାର ମାସରେ ତେର ପର୍ବ। ଏଠାରେ ଅନେକ ଦେବ ମନ୍ଦିର ସହିତ ଶକ୍ତିପୀଠ ଦେଖିବାକୁ ମିଳେ। ସେଥିମଧ୍ୟରୁ ପୁରୀ ଜିଲ୍ଲାର କାକଟପୁରର ମା ମଙ୍ଗଳାଙ୍କ ଶକ୍ତିପୀଠ ହେଉଛି ପ୍ରମୁଖ ଶକ୍ତିପୀଠ ମଧ୍ୟରେ ଅନ୍ୟତମ। ମଙ୍ଗଳା ମହାପୁରାଣ ଅନୁଯାୟୀ ମା ମଙ୍ଗଳା ହେଉଛନ୍ତି ଆଦିଶକ୍ତି। କିମ୍ବଦନ୍ତୀ ଅନୁଯାୟୀ 1100 ଖ୍ରୀଷ୍ଟାବ୍ଦରେ ମା ମଙ୍ଗଳାଙ୍କୁ ପ୍ରାଚୀ ନଦୀରୁ ଉଦ୍ଧାର କରାଯାଇଥିଲା। ମା ମଙ୍ଗଳାଙ୍କ ପ୍ରତିମା କଳା ମୁଗୁନି ପଥରରେ ତିଆରି ହୋଇଛି, ଯାହା ଦେଖିବାକୁ ଖୁବ୍ ସୁନ୍ଦର। ମାଙ୍କ ବିଗ୍ରହର ଉଚ୍ଚତା 6 ଫୁଟ୍ 6 ଇଞ୍ଚ ରହିଥିବା ବେଳେ ଓଷାର 4 ଫୁଟ୍ 6 ଇଞ୍ଚ ରହିଛି। ମା ମଙ୍ଗଳାଙ୍କ ପୀଠରେ ଅନେକ ସମୟରେ ଚମତ୍କାର ଦେଖିବାକୁ ମିଳିଥାଏ। ନିୟମ ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଏବଂ ଚକ୍ର ରାଜ ସୁଦର୍ଶନଙ୍କ ନବକଳବର ସମୟରେ ମା ମଙ୍ଗଳାଙ୍କ ସ୍ୱପ୍ନାଦେଶ ପରେ ହିଁ ଚତୁର୍ଦ୍ଧା ବିଗ୍ରହଙ୍କ ପାଇଁ ଦାରୁ ସନ୍ଧାନ କରାଯାଇଥିଲା। ସେହିଭଳି ମା ମଙ୍ଗଳାଙ୍କ ମନ୍ଦିରକୁ ବର୍ଷର ସବୁ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ମା ମଙ୍ଗଳାଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି। ବିଶେଷ କରି ଝାମୁଯାତ୍ରା ସମୟରେ ମନ୍ଦିର ଭିତରକୁ ହଜାର ହଜାର ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳେ। ଖରା ଦିନରେ ମନ୍ଦିର ଭିତରେ ପ୍ରବଳ ଗରମ ଅନୁଭୂତ ହୋଇଥାଏ। ଏବେ ଏହି ସମୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳୁଛି ମା ମଙ୍ଗଳାଙ୍କ ମନ୍ଦିରରେ। ମା ମଙ୍ଗଳାଙ୍କ ପାଷାଣ ପ୍ରତିମାର ଦେହରୁ ବିନ୍ଦୁ ବିନ୍ଦୁ ହୋଇ ଝାଳ ବାହାରୁଥିବାର ଦେଖିବାକୁ ମିଳିଛି। ମା ମଙ୍ଗଳାଙ୍କ ମୁଖ ମଣ୍ଡଳରୁ ବିନ୍ଦୁ ବିନ୍ଦୁ ଝାଳ ଲାଗିଥିବା ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ମା ମଙ୍ଗଳା ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କେତେବେଳେ ମୁଖ ଚନ୍ଦନ ବେଶ, ତ କେତେବେଳେ ସର୍ବାଙ୍ଗ ସୁନ୍ଦର ବେଶ, ତ ଆଉ କେତେବେଳେ ବିନା ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଗ୍ରୀଷ୍ମ ସମୟରେ ଯେତେବେଳେ ବିନା ବେଶରେ ସାଧାରଣ ଭାବରେ ଦର୍ଶନ ଦେଇଥାନ୍ତି, ସେହି ସମୟରେ ମାଙ୍କ ମୁଖ ମଣ୍ଡଳରୁ ବିନ୍ଦୁ ବିନ୍ଦୁ ଶ୍ୱେତ ବା ଝାଳ ବାହାରୁଥିବାର ଦେଖିବାକୁ ମିଳିଥାଏ। ଏହି ଦୃଶ୍ୟ ସାଧାରଣ ଶ୍ରଦ୍ଧାଳୁମାନଙ୍କୁ ବିସ୍ମୟ ଲାଗୁଥିଲେ ବି ଏହା ସତ। ମା ମଙ୍ଗଳାଙ୍କ ପାଷାଣ ପ୍ରତିମାରୁ ଝାଳ ବାହାରୁଥିବା ବେଳେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭକ୍ତି ଭାବନାକୁ ଆହୁରି ସୁଦୃଢ଼ କରିଥାଏ। ମା ମଙ୍ଗଳାଙ୍କ ମନ୍ଦିରରେ ଏଭଳି ଅନେକ ଆଶ୍ଚର୍ଯ୍ୟ ଆଉ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥାଏ। ସେହିଭଳି ଆଉ ଏକ ଆଶ୍ଚର୍ଯ୍ୟକର ଘଟଣା ହେଉଛି ମା ମଙ୍ଗଳାଙ୍କ ବିଶ୍ରାମଶିଳା। ବିଶ୍ୱାସ ରହିଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମା ହେଉଛନ୍ତି ମା ମଙ୍ଗଳା। ପ୍ରତ୍ୟେକ ଦିନ ମା ମଙ୍ଗଳା ପୁରୀଙ୍କୁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଯାଇଥାନ୍ତି, ଆଉ ସେଠାରୁ ଫେରି ଥକା ମେଣ୍ଟାଇବା ପାଇଁ ମଙ୍ଗଳା ମନ୍ଦିରର ନାଟ ମଣ୍ଡପର ବାମ ପାର୍ଶ୍ୱରେ ରହିଥିବା ବିଶ୍ରାମଶିଳାରେ ବିଶ୍ରାମ ନେଇଥାନ୍ତି। ତେଣୁ ମା ମଙ୍ଗଳାଙ୍କ ମନ୍ଦିର ଏକ ଚମତ୍କାର ମନ୍ଦିର ଭାବରେ ବେଶ ପରିଚିତ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।